ବଡରେ ତୋ ମୁଣ୍ଡ କାମ କରୁନି ରେ। ସେ ଝିଅ ସହିତ ତୋର ବାହାଘର ହେଇପାରିବନି। କାହିଁକି ହେଇପାରିବନି ବାହାଘର? କାହିଁକି ନା ସେ ଝିଅର ଆଉ ତମର ଜାତକ ସୁଝୁନି। ହଇଏ ଭାଉଜ, ଏବେ ତମର ଭାଇର ଜାତକ ସୁଝିଲା ହେଇକି ତ କୁକୁର ବିଲେଇ ପରି ମାଡ଼ ଲାଗୁଛ। ବଡରେ ମରଣ ବରଣ କିରେ? ସେ ଝିଅର ମଙ୍ଗଳ ଦୋଷ ଅଛି ରେ, ତତେ କୁହାହଉଛି ସବୁ। ନାଇଁଲ, ଫାଷ୍ଟ ସାଡା ଗଛ ବିବାହ ହବ, ତାପରେ ମୋ ତୁଲି ବିବାହ ହବ, ହେଲା ଇଲ? ସାଡା ଗଛ କଣ, ବରଗଛ ସହିତ ବିବାହ କଲେ ବି ଆର ମଙ୍ଗଳ ଦୋଷ କଟିବନି। ନାଇଁ ଯେ, ସେ ବ୍ରାହ୍ମଣ କହୁଥିଲା ସେ ଝିଅ ଘରେ ଶନିର ପ୍ରଭାବ ପଡିଛି। ନାଇଁ ହେ ଭାଉଜ, ତମେ ଏବେ ଶନି ହେଇକି ଭାଇର ମୁଣ୍ଡରେ ବଇଛ, ଆମର ଘରଟା ଯାକୁ ଭାଙ୍ଗି ଦେଲଣି। ଆମେ କଣ କହିଲୁ କି ତମକୁ ବଦୁରିଆ? ତତେ ଏତେ ହମ ହମ କଣ ପାଇଁ ଲାଗିଛି ରେ ସେ ଝିଅଟାକୁ ବିବାହ ହବୁ ବୋଲି? ମୁଁ ତା ବିନା ରହିପାରୁନି ନା। ପଳା ଘର ଛାଡି ଜଲ୍ଦି। ତତେ କଡା ହେଲାଣି, ତୁ ପଳା, ତୁ ବିବାହ ହେଇସାରିଛୁ। ନାଇଁ ରେ, ଭଉଣୀ ହେଲାନି, ବାପା ମା ହେଲେନି, ଭାଉଜ ବି ହେଲାନି, ସେ ଝିଅ ତମେ ଏତେ ବଡ ହେଇଗଲା କି ରେ? ମୋ ଶ୍ୱଶୁର ଘର ସମ୍ପତ୍ତି ଅଛି, ମୋ ମାଇପ ସୁନ୍ଦର, ସେ ଚାକିରି କରୁଛି, ସେଥିପାଇଁ ତମ ଦେହ ଶୁନି ଲ। ବଡରେ ତ ଭଲ ପାଇଁ ଆମେ କହୁଛୁ ରେ। ତୁ ଖୁସିରେ ରହିବାଟା ମୁଁ ଦରକାର ନା। ମୁଁ ତ ତମକୁ କେତେ ବୁଝଉଛି, ତମେ ବୁଝୁନ। ମୁଁ ଠିକ ବୁଝିଛି ଭାଉଜ, ତମେ କଣ ବୁଝେଇବାକୁ ଚାହୁଁଛ? ଯାହା ତମ ମା ବୁଝେଇଛନ୍ତି, ତମେ ସେ ଜିନିଷଟା ଭାଇ ବୁଝେଇଛ, ଆଉ ଭାଇ ବଢିଆ ଆମ ଘରଟା ଭାଙ୍ଗି ସାରିଲାନି। ତମେ ଆଉ ବେଶୀ ବୁଝନ। ତମେ ଏବେ କଣ କହିବାକୁ ଚାହୁଁଛ ହେ? ତମେ ଯୋଉଟା ବୁଝିବାକୁ ଚାହୁଁଛ ହେ, ଏବେ ବୁଝ କି ମୁଁ ସେ ଝିଅଟାକୁ ବାହା ହେବି, ମୁଁ ମରିବି, ହଜିବି, ଯାହା କରିବି ମୁଁ କରିବି, ତମେ କୁହ ନା। ଏ ଚାଲ। ମରଡିଆଟା କଣ ଏମିତି ହଉଛି ଭାଉଜ? ଦେଖିଲୁ ନା କଣ ଏମିତି ପାଗଳ ଭଳିଆ ହଉଛି? ତା ମୁଣ୍ଡ ମୁଣ୍ଡ ଆଉ କାମ କରୁନି ପରା। ଇନ୍ଦି ପେଣି ଝିଅର ମଙ୍ଗଳ ଦୋଷ ଥିଲେ ପେଣି ପୁଅର କଣ ଗୋଟେ ହେଇଯାଉଛି। ଇମା, ପଡିଲା ପରା ଲୋ ବଡରିଆଟା।